भौनी हसी श्रावणी झरी जाए बरसा पानी खेलिबा हामी दुई भौनी खेलिबा हामी दुई भौनी हसी श्रावणी झरी जाए बरसा पानी खेलिबा हामी दुई भौनी खेलिबा हामी दुई भौनी आमे होची गोटे बगीचार फुला सतरी ए भौनी गोटे बगीचारे दुईटी फुला तेयो देवा तारा मुला मुला गोटे बगीचारे दुईटी फुला तेयो देवा तारा मुला मुला पातरी नईची नुपुरा नुपुरा तालको घुंगुरा मेहंदी तालको आतरा मते होई गला सातरा हसे श्रावणी झरी जाए बरसा पानी खेलिबा हामी दुई भौनी खेलिबा हामी दुई भौनी भौनी हाँ आमे तो फुला रखी नाच गीत बहुत करिले हेले पिता माता देखुन एते बेला आसिलेनी काहीकि सतरी आमे तो खेलु खेलु माता पिता को कथा सतरी भूली जाइछे हाँ चल एबे माता पिता को आमे अपेक्षा करिबा ताले ठीक अछि भौनी पिता माता को मैं अपेक्षा करिबा ल Matang, amane prana, gena karantu.
ଶ୍ରାବଣୀ ହଁ ପିତା ମାନିନୀ ପିତା ତୁମେ ଦୁଇ ଜଣ ଯାଇଛୁ ଯେ ସୂର୍ଯ୍ୟ ଅସ୍ତ ହେଲାଣି ହେଲେ ତୁମେ ଏ ଯାଏ ଘରକୁ କାହିଁକି ଫେରି ଆସିନି? ପିତା ଏଇ ମାନିନୀ ଜିଦ୍ କଲା ବୋଲି ଜାଣିଛ ମୁଁ ତା ସହିତ ଟିକେ ଟିକେ ଖେଳୁ ଖେଳୁ ବହୁତ ଡେରି ହେଇଗଲାଣି। ହେଲେ ଜାଣିଛ ପିତା ଏ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛି। ଏ ନା ମୋତେ ତଳେ ପକାଇ ଦେଇଛି ଆଉ ମୋ ଖାଇବା ସକ ସବୁ ଖାଇ ଦେଇଛି। ଆଲୁଏ ମା ମାନିନୀ ପିତା ତୁମେ ସେମିତି କାହିଁକି କରୁଥିଲୁ ମା? ପିତା ସେ ପରା ତୋ ଭଉଣୀ। ନା ପିତା ଖେଳୁ ଖେଳୁ ଅନେକ ବେଳ ହେଇସାରିଲା ସେଥିପାଇଁ ମୁଁ ଖାଇଲା ବେଳକୁ ସବୁ ଖାଇଦେଲି। ହେଲେ ଶ୍ରାବଣୀ ନା ଭାରି ମିଛେଇ। ଆଲୁଏ ମା ପିତା ତୁ ସେମିତି କାହିଁକି କହୁଛୁ? ସେ ପରା ତୋ ଭଉଣୀ। ନା ପିତା ତୁମେ ଦୁଇ ଜଣ ଗୋଟିଏ ସାଙ୍ଗରେ ଖେଳିବ ଏବଂ ଯେକୌଣସି ଜିନିଷ ବି ତୁମେ ଖାଇବାର ଅଛି ମାନେ ବାଣ୍ଟିକି ଖାଇବ ନା। ଏ ମୁଁ ମାନିନି ଏ ଶ୍ରାବଣୀ ତୁମେ ଦୁଇଜଣ ହେଉଛ ଗୋଟିଏ ବଗିଚାର ଫୁଲ। ସତରେ ମା। କାହିଁକି କାହିଁକି ଏତିକି ଅପମାନ କରୁଛ ରେ ମା? ନା ମା ଆମେ ଖେଳୁ ଖେଳୁ ଏମିତି ଟିକେ ଦୁଷ୍ଟ ହେଇଗଲି। ହେଲେ ମୁଁ ଆଉ ସେ କଥାକୁ ଧରିଛି ସେ ତ ମିଛେଇ ସବୁବେଳେ ସେ ମିଛ କହିବା ଜାଣିଛି ଆଉ କିଛି ଜାଣିନି ଭାରି ଫୁଲେଇ। ଆରେ ମା ମାନିନି ତୁ ସେମିତି କାହିଁ କହୁଛୁ? ତୁ ପରା ମୋ ସୁନା ଝିଅ। ହଁ ପିତା ମୁଁ ତୁମର ସେ ଫୁଲ ବନେରା ଗୋଲାପ ଝିଆ। ହଲୋ ମା ମାନିନି ପିତା ମାନିନୀ କ'ଣ ତମର ସୁନା ଝିଅ? ମୁଁ କ'ଣ କିଛି ବି ନୁହଁ? ନା ରେ ମା ତୁ ସେମିତି କୁହନା। ତୁ ବି ମୋ ସୁନା ଝିଅ ହେଲେ ତୁମେ ଦୁହେଁ ତ ମୋ ନୟନର ତାରା ମା ଆଖିର ପିତୁଳା। ଦେଖ ପିତା ସବୁବେଳେ ମାନିନୀକୁ ହିଁ ଅଧିକ ଭଲ ପାଆନ୍ତି। ଆରେ ନା ନା ମତେ ତ ଜମାରେ ବି ଭଲ ପାଉନାହାନ୍ତି। ଯାଅ ମୁଁ ତମ ସହିତ ଜମାରେ ବି କଥା ହେବିନି। ନା ରେ ମା ତୁ ସେମିତି କୁହନା ରେ ମା। ଆରେ ମା ମାନିନି ମା ଶ୍ରାବଣୀ ତୁମେ ସେମିତି କୁହନା। ତୁ ରୁଷନା ଲୋ ମା ତୁ ରୁଷନା। ତୁ ଯଦି ରୁଷି ଗଲେ ମୁଁ ସହ୍ୟ କରିପାରିବି ନାହିଁ ଲୋ ମା ମୁଁ ସହ୍ୟ କରିପାରିବି ନାହିଁ। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ ମୋର ଅଭିମାନିନୀ। ଏ ମା ମାନିନୀ ଶ୍ରାବଣୀ ମାଲୋ ତୁ ରୁଷନା ଲୋ। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ ମୋର ଅଭିମାନିନୀ। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ ମୋର ଅଭିମାନିନୀ। ଯାହା ଖୋଜୁଥିବୁ ତତେ ଆଣିଦେବି ତତେ ଆଣିଦେବି। ଯାହା ଖୋଜୁଥିବୁ ତତେ ଆଣିଦେବି ତତେ ଆଣିଦେବି ଲୋ। ସୁନା ଝିଅ ଆଉ ଜମା ରାଗନି। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ ମୋର ଅଭିମାନିନୀ। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ ମୋର ଅଭିମାନିନୀ। ଆରେ ମା ଶ୍ରାବଣୀ ତୁ ରୁଷନା ଲୋ ମା ତୁ ରୁଷନା। ଏ ମା ମାନିନୀ ନା। ଏ ମା ଶ୍ରାବଣୀ ହାତେ ଧରେଇବି ଚାନ୍ଦରେ ମୋହି ଛିଣ୍ଡେଇ ଆଣିଲ ମୋହି ଛିଣ୍ଡେଇ ଆଣି। ହାତେ ଧରେଇବି ଚାନ୍ଦରେ ମୋହି ଛିଣ୍ଡେଇ ଆଣିଲ ମୋହି ଛିଣ୍ଡେଇ ଆଣି।
ଆଂଶୁଲେ ଖଇ ରୁଷି ଯାଉନି ରୁଷନା ଝିଅଲୋ ମୋର ଅଭିମାନିନୀ ମୋର ଅଭିମାନିନୀ ଏ ମାମା ତୁ ରୁଷନାଲୁ ମା अरे एम्बा श्रावणी पिता तू रुसुनालु मा ना पिता ମୁଁ ସେ ଛୋଟ କଥା କାହିଁକି ରୁଷିବି ହେଲେ ପିତା ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି ପିତା मानु मानिनी ହଁ ପିତା तुमे जहाँ कहबार थिले मो आगरे प्रकाश करलु मा ପିତା मानिनी ମୁଁ ନା ସାଙ୍ଗସାଥି ଧରି ସେ କୁସୁମ କାରଣ ସେ ଫୁଲ ଉଦ୍ୟାନ ବୁଲିବା ପାଇଁ ଯିବି ପିତା अरे माँ मानिनी ପିତା से उद्यान रे बहुत हिंस्र जंतु माने रही हेले तू जाओ नाली माँ तू जाओनी ନା ପିତା ମୁଁ ଏକୁଟିଆ ଯିବିନି ମୋ ସାଙ୍ଗସାଥି ମେଳି ମୁଁ ସେ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଯିବି ପିତା अरे माँ मानिनी ପିତା तू जदि तो सांग सहित जाऊछु बेले शीघ्र फेरी आसबु रे माँ ଠିକ ଅଛି ପିତା ସ୍ୱାମୀ ମୋ ଝିଅ ମଧ୍ୟ କିଛି କହିବାକୁ ଚାହୁଁଛି। आलो ए माँ श्रावणी हेले तू जहाँ कहबार थिले प्रकाश करलु माँ ପିତା ମାନି ତ ଚାଲିଯିବ ତା ସାଙ୍ଗମାନଙ୍କ ସହିତ ସେଇ ଫୁଲ ଉଦ୍ୟାନକୁ ହେଲେ ମୁଁ ଏକୁଟିଆ ଏ ରାଜପ୍ରସାଦରେ କ'ଣ କରିବି ପିତା ମୋର ଗୋଟିଏ ଅନୁରୋଧ ରଖିବ कुह श्रावणी तू जहाँ करबार थिले निश्चित रे प्रकाश कर ପିତା ମୁଁ ବି ମାନିନି ପରି ସେଇ ପାହାଡ଼ର ଝରଣା କୂଳକୁ ଟିକେ ବୁଲିଯିବା ପାଇଁ ଚାହୁଁଛି ନା ପିତା ନା ମୁଁ ତା ସହିତ ଜମା ଯିବିନି ସେ ଭାରି ଜିଦି हौ मारुनी तू तो सांग मानक सहित रे जाओ हेले से कौन कौछि ता मुखर सुनिबि ना ପିତା ମୁଁ ବି ତା ସହିତ ଯିବା ପାଇଁ ଚାହୁଁନି ମୁଁ ବି ମୋ ସାଙ୍ଗମାନଙ୍କ ସହିତ ସେଇ ପାହାଡ଼କୁ ବୁଲିବା ପାଇଁ ଯିବି ଯଦି ତମେ ମୋତେ ଅନୁମତି ଦେବ अरे माँ श्रावणी तू जदि तो सांग मानक सहित से झरणा कुलक बुली जाउछु हेले गोटे कथारे माँ सूर्य अस्त हेबा जाए शीघ्र घर को फेरी आसबु विलंब करबुनी लो माँ विलंब करबुनी ଠିକ ଅଛି ପିତା ଏବେ ସମୟ ଅନେକ ହେଇଗଲାଣି ଚାଲ हेउ हेउरे माँ तुमे दुहे शीघ्र फेरी आसब ଠିକ ଅଛି ପିତା ଆପଣଙ୍କ କଥାକୁ ମାନି ଅକ୍ଷର ଅକ୍ଷର ପାଳନ କରିମୁ ପିତା ठीक अच्छे मानिनी हाँ श्रावणी ताहले शीघ्र फेरी आसब ना आमे जाउछु ताहले ଠିକ ଅଛି ପିତା अरे श्रावणी ହଁ देख आमे तू निज निज जगह को फुल उद्यान बुली जीवा हेले मते ना एठी नाच गीत खेला ପାଇଁ मते ना बहुत जरी भोक लाଗୁଛି भौणी ସବୁ ଖାଇବା ତ ତୁ ଖାଇ ଦେଇଛୁ ଭୋଗରେ ତ ମୁଁ ଅଛି ଦେ ମୋତେ ଭାରି ଭୋକ ହେଲାଣି ଚାଲ ଏଠିରେ କିଛି ଖାଇକି ଆମେ ଫୁଲ ଉଦ୍ୟାନକୁ ବୁଲିବା ପାଇଁ ଯିବା ତାହେଲେ ଠିକ ଅଛି ଆଉ ବିଳମ୍ବ କାହିଁ କରିବା ଚାଲ ତାହେଲେ ସେଠି କିଛି ଖାଇବା ଅଛି ଆମେ ଦି ଭଉଣୀ ଖାଇ ନବା ତାହେଲେ ଠିକ ଅଛି
হ্যালো এ শ্রাবণী হ্যালো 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 কি কথা লো তু রাজকুমারীକୁ তো ଅଇଁଠା ଖୁଆଇ ଦଉଛୁ ପୋଡ଼ା ମୁହିଁ ଅଲକ୍ଷଣୀ ତତେ ଟିକେ ଲାଜ ଲାଗିଲାନି ଛି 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 ଥୁ ନାଇଁ ମା ଆପଣ ମତେ ଭୁଲ ବୁଝୁଛନ୍ତି ମାନିନୀ ଜିଦ୍ କଲା ବୋଲି ମୁଁ ତା ସହିତ ଏଇ ଜାଗାରେ ଖେଳୁଥିଲି ଆଉ ଭୋକ କଲା ବୋଲି ଆମେ ଦୁଇ ଭଉଣୀ କିଛି ଖାଉଥିଲୁ ମା। ଡାହାଣୀ ମୋ ଉପରେ ଜବାବ ଦବୁ ଲାଜ ଟିକେ ଶରମ ଟିକେ ଲାଗୁନି ତତେ ଅଲକ୍ଷଣୀ ଛି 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 ଆଫୁ ହ୍ୟାଲୋ ଏ ମା ତତେ କଣ ସତରେ ସେ ଅଇଁଠା ଖୁଆଇ ଦଉନଥିଲା? ଆରେ ମା ତାର କିଛି ଭୁଲ ନାହିଁ ମା ଆପଣ ତାକୁ କାହିଁକି ଗାଳି କରିଛନ୍ତି ମା ସବୁ ଭୁଲ ଅଛି ମୋର। ହ୍ୟାଲୋ ଏ ମା ମା ତମେ ବଡ଼ ଲୋକ ମା ଆମେ ହେଲୁ ଛୋଟ ଲୋକ ମା ହଁ ଆପଣ ସେ କଥା ଭୁଲ କହିଛନ୍ତି ମା ମା ସବୁ ମଣିଷଙ୍କୁ ସେ ଭଗବାନ ହିଁ ଜାରି କରିଥାନ୍ତି ମା କୋଉ ଛୋଟ କୋଉ ଧନୀ କୋଉ ଗରିବ ଦେଖାଯାଏନି ମା। ସେଇଟା ତମ ବଡ଼ ପଡ଼ ମା। ହ୍ୟାଲୋ ଶ୍ରାବଣୀ ମା ଘରେ ସେପଟେ କେତେ କାମ ଅଛି ଲୁଗା ସଫା କରା ଅଛି ବର୍ତ୍ତନ ବାସନ ମାଜିବ କିଏ ମୁଁ ମାଜିବି ନା ତୁ ବା? ଠିକ ଅଛି ମା ମୁଁ ଏବେ ଯାଉଛି ଅତି ଶୀଘ୍ର ଯାଇକି କାମଟା ସାରିଦେ। ଠିକ ଅଛି ଘରେ ଯେତେ କାମ ଅଛି ମୁଁ ସବୁ ସାରିଦେବି ମା ମୁଁ ସବୁ ସାରିଦେବି। ଠିକ ଅଛି ଆଟା କରି କାହିଁ ଦେଖୁଛୁ ବା? ମା ସେ ହଉଛି ମୋ ଭଉଣୀ ହଁ ମା। ଆପଣ କାହିଁକି ତାକୁ ଗାଳି କରିଛନ୍ତି ମା? ହ୍ୟାଲୋ ଏ ମା ମା ସେ ଭଲ ଲୋକ ନୁହଲୋ ମାନେ ତମେ ତା ସହିତ ଜମାରୁ କଥା ହବନି ସିଏ ଗୋଟା ହେଉଛି ଚାକରାଣୀଟା ତମର ସିଏ ହେଉଛି ପାଦ ତଳର ଲୋକ ତାକୁ ମୁଣ୍ଡ ଉପରେ ବସାନି ମା ହେଲା। ହେଲେ ମା ହେଲେ ବି ମୁଁ କେମିତି କରିବି ମୁଁ ତ ତମ କଥା ଜମା ବୁଝିପାରୁନି। ହ୍ୟାଲୋ ଏ ମା ମା ମୋ କଥାଟାକୁ ମନ ଧ୍ୟାନ ଦେଇ ଶୁଣ ଠିକ ଅଛି ମା ଆପଣ ଯାହା କହିବେ ମୁଁ ମନ ଧ୍ୟାନ ଦେଇ ଶୁଣି ନେବି। ଦେଖ ମା ସେଇ ଝିଅକୁ ନା ଚାକରାଣୀ ପରି ଖଟେଇବ ମୁଣ୍ଡରେ କେବେ ବସେଇବନି ଠିକ ଅଛି? ଠିକ ଅଛି ମା ହଁ ତାକୁ ଯଦି ମୋ ମୁଣ୍ଡ ଉପରେ ଯଦି ବସେଇବି ହଁ ସେ ପଛରେ ମତେ ବହୁତ କଷ୍ଟ ଦେବ। ତମେ ଠିକ କହିଛ ଆରେ ଛୋଟ ଲୋକ ମାନେ ସେମାନେ ସେମିତି ହୁଅନ୍ତି। ହଉ ମା ତାହେଲେ ମୁଁ ଆପଣ କଥା ମାନିକି ମୁଁ ତାକୁ କେବେ ବି ମୁଁ ଖୁସିରେ ବଞ୍ଚେଇ ଦେବିନି ତାକୁ ସବୁଦିନ ପାଇଁ ମୁଁ ଚାକରାଣୀ ହିସାବରେ ଦେଖିବି। ଠିକ ଅଛି ମା ସେଇଆ ହିଁ କରିବ। ଠିକ ଅଛି ମା ତାହେଲେ ମୁଁ ଆସୁଛି। ଠିକ ଅଛି ମା ଏଥର ତମେ ଆସିପାର। ହଉ ମା ରାଜା ତମେ କଣ କହିଥିଲ ଛୋଟ ଲୋକ କେବେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବନି ବୋଲି ହେଲେ ତାହା ଏସା ବି ବାସ୍ତବରେ ପୂରଣ କରିଦେଇଛି। ଆଉ ତମ ଝିଅକୁ ମୁଁ ଚାକରାଣୀ ପରି ଥେଇ ଥେଇ କରି ଖଟଉଛି ଆଉ ମୋ ଝିଅ ସେଇ ରାଜଉଆସରେ ରାଜା ରାଣ ପରି ରହିବ। ଆରେ ରେ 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 କି ମା କି କଥାଟା ମୁଁ କରୁଛି ସବୁ ଖେଳ କରିବି ଯେ ଢୋକିନା ଫାଟିଯିବ। ମୋ ନାଁ ହେଉଛି ସାବି। ମୁଁ ଚାହିଁଲେ ଘର ଭାଙ୍ଗିବି ମୁଁ ଚାହିଁଲେ ଘର ସଜାଡ଼ି ଦେବି ଆଉ ଯେତେ ଯାହା ହେଲେ ବି ମୋ ରକ୍ତର ଝିଅ ସିଏ ମୋ କଥା ନିଶ୍ଚୟ ମାନିବ ଆଉ ଏଇ ଶ୍ରାବଣୀକୁ ନିଶ୍ଚୟ ଯାତନା ଦବ।